ଆଜ୍ଞା ଅଜୟ ପାଢ଼ୀ କ'ଣ କହିଲେ ଭଲ ଭଲ କାମ ସବୁ କରିଛନ୍ତି ରିସେଣ୍ଟଲି ମୁଁ ଦେଖିଛି ତାଙ୍କର କେତେଟା ଗ୍ଲିମ୍ସ ଦେଖିଛି ଏବେ ଗୋଟେ ଯେଉଁଟା ବିଗୁଲ ଗୋଟେ ମୁଭି ବନଉଛନ୍ତି ଯେଉଁ ଷ୍ଟୋରିଟା ଟିକେ ପ୍ରମିସିଂ ଲାଗୁଛି ଦେଖିଲା ପରେ ତାର ଟିଜରଟା ମାନେ ଟିକେ କାନ୍ତାରା ଫ୍ଲେଭର ଅଛି ତା ଦେହରେ ବଟ୍ ନାଇଁ ସେଇ ସବୁ ଆଣ୍ଟିସିପେସନ୍ କରିକି ତାକୁ ଯେ ଇଏ ପୁରା କାନ୍ତାରା ଭଳିଆ ମୁଭି ହେଇଥିବ ମୁଭି ନ ଦେଖିବା ପୂର୍ବରୁ ତାର ଆଟଲିଷ୍ଟ ଟ୍ରେଲର ବି ଆସିନାହିଁ ଏପର୍ଯ୍ୟନ୍ତ ଲୋକ ବିଭିନ୍ନ ପ୍ରକାରର ନିଜର ମତାମତ ଦେଉଛନ୍ତି କିଏ କହୁଛି ଭଲ କିଏ କହୁଛି ବହୁତ ବଢ଼ିଆ ହେଇଛି କିଏ କହୁଛି ଆଗକୁ ଭଲ ହେବ ଥିମ୍ ତ ଭଲ ଜଣାପଡ଼ୁଛି ଷ୍ଟୋରି ଲାଇନ୍ ଭଲ ଜଣାପଡ଼ୁଛି ଅବିକା ଯାଏଁ ତ କିନ୍ତୁ ଏଇ ଯେଉଁ କ'ଣ କହିଲେ ଗୋଟେ ବିଚକାଟିଆ ଜିନିଷ ମୁଁ ଦେଖିଲି ଗୋଟେ IMS ଅଫିସିଆଲ ଯେଉଁ କରିକିନା ୱେବସାଇଟ୍ ଗୋଟେ ଅଛି ଇରେ ଭାଇ ଆମକୁ ବିଗୁଲ ଟିଜର ନାଁରେ ପଛପଟେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଅଛି ଯାଇକିନା ୟୁଟ୍ୟୁବରେ ଦେଖିବେ ସିଏ ପୁଣି 8-10 ହଜାର ଲୋକ ଦେଖିଲେଣି ତାକୁ ସେ ବିଗୁଲ ଟିଜର ନାଁରେ ଆମକୁ କ'ଣ କହିଲେ ଟାଇଗର 3ର ସିନ୍ ଗୁଡ଼ାକ ଦେଖାଉଛି ସେ ଭିଡ଼ିଓ ମୁଁ ଅବିକା ପ୍ଲେ କରିପାରିବି ନାହିଁ ମାନେ କ'ଣ ଏଇ ଇଣ୍ଟରନେଟ୍ ଯୁଗରେ ଆମେ ସବୁ ମାଙ୍କଡ଼ ବଇଛୁ ହଇରେ